ଯେଉଁ ଗ୍ରୁପ୍ ବର୍ତ୍ତମାନ ଇଣ୍ଟରେଷ୍ଟ ନେଇକି ଏଣେ ପଶୁଛନ୍ତି ତା ଭିତରକୁ ଗଲା ମୋତେ ଲାଇଟ୍ ଯେତେବେଳେ ତା ଭିତରେ ପକେଇଲେ ତା ଭିତରେ ଗୋଟେ ଏମିତି ଗୋଟେ ଜ୍ୟୋତି ଭଳିଆ ବାହାରିଲା ସେ ଲାଇଟ୍ ବନ୍ଦ ହେଇଗଲା ଯେଉଁଟା ଲୋକ ଦୌଡ଼ିକି ଗଲେ ତାଙ୍କ ଗୋଡ଼ ଖଣ୍ଡିଆ ହେଇଗଲା ରକ୍ତ ବାହାରିଲା 2018 ମସିହାରେ ସେ ପାଣି ପଡ଼ିବା ଜାଗାଟା କି ଯାଇଲା ପାଣି ପଡ଼ୁଥିଲା ବୋଲି ଏଏସ୍ଆଇ ବାଲା କହୁଛନ୍ତି ଯେ ତା ଭିତରେ ବର୍ତ୍ତମାନ ଆମର କାମ କରିବାକୁ ଯିବୁ ଆଚ୍ଛା ଠିକ୍ ଅଛି ପାଣି ବଳୁଛି ବର୍ତ୍ତମାନ ଆମେ କାହା ବିରୋଧ କଥାବାର୍ତ୍ତା କରୁନୁ ଜଗନ୍ନାଥ ମନ୍ଦିରରେ ଯେଉଁଦିନଟି ଏଏସ୍ଆଇ ବାଲା କେତୋଟି ଲୋକ ମନ୍ଦିର ଭିତରେ ଯାଇଛି ତା ଭିତରେ ଅନେକ ମୂର୍ତ୍ତି ବି ନାହାନ୍ତି ତାପରେ ମନ୍ଦିର ଉପରେ ଯେତେବେଳେ ଚୂନର ଗୋଟେ ପ୍ଲାଷ୍ଟିକ୍ ଥିଲା ସେ ପ୍ଲାଷ୍ଟିକ୍ ଉପରେ ଜଗନ୍ନାଥ ଭଟ୍ଟାଚାର୍ଯ୍ୟ ସୁଭଦ୍ରା ସୁଦର୍ଶନେ ଚାରି ମୂର୍ତ୍ତି ବର୍ତ୍ତମାନ ବିଭୀଷଣଙ୍କୁ ଦର୍ଶନ ଦେବା ସକାଶେ ବର୍ତ୍ତମାନ ତା ଉପରେ ଥିଲେ ସେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ କଢ଼ା ହେଇଯିବା ପରେ ସେ ମୂର୍ତ୍ତି ଫୁର୍ତ୍ତି ଯାହା ଥିଲା ସବୁ ନଷ୍ଟ ହେଇଗଲା ଆରେ ବର୍ତ୍ତମାନ ଆମେ ଦେଖୁଛୁ ମାଳି ଭିତରେ ଅତିକମ୍ରେ 10-20 ପ୍ରକାର ମାଳି ଅଛି ହରଡ଼ା ମାଳି କବଚ ମାଳି ଏମିତି ନାନା ପ୍ରକାର କାଲି ନାଗିଯାଇଥିଲେ ଆଉ ତା ଛଡ଼ା ମୁକୁଟ ଯେମିତି ଆମେ ଇଏ ଦେଖୁଛେ ଭେଷ ଭିତରେ ଦେଖୁଛେ କାର୍ତ୍ତିକ ମାସରେ 5 ପ୍ରକାର ଭେଷ ଦେଖୁଛେ ସେ 5 ପ୍ରକାର ଭେଷ 5 ପ୍ରକାର ବର୍ତ୍ତମାନ ମୁକୁଟ ରହିଛି କାହିଁ ରିସେଣ୍ଟଲି ବର୍ତ୍ତମାନ ଆମେ ଶୁଣିଥିଲୁ ଯେ 2-4 ବର୍ଷ ତଳେ ଘଟଣା ଯେଉଁ ଗ୍ରୁପ୍ ବର୍ତ୍ତମାନ ଇଣ୍ଟରେଷ୍ଟ ନେଇକି ଏଣେ ପଶୁଛନ୍ତି ତା ଭିତରକୁ ଗଲା ମୋତେ ଲାଇଟ୍ ଯେତେବେଳେ ତା ଭିତରେ ପକେଇଲେ ତା ଭିତରେ ଗୋଟେ ଏମିତି ଗୋଟେ ଜ୍ୟୋତି ଭଳିଆ ବାହାରିଲା ସେ ଲାଇଟ୍ ବନ୍ଦ ହେଇଗଲା ଯେଉଁଟା ଲୋକ ଦୌଡ଼ିକି ଗଲେ ତାଙ୍କ ଗୋଡ଼ ଖଣ୍ଡିଆ ହେଇଗଲା ରକ୍ତ ବାହାରିଲା 2018 ମସିହାରେ ତା ଭିତରେ କ'ଣ ଥିଲା ବର୍ତ୍ତମାନ କେହି ଜାଣିନାହାନ୍ତି ବର୍ତ୍ତମାନ ସେଇଠି ହେଇଗଲା ମୋତେ ସବୁ ବନ୍ଦ ହେଇଗଲା ଆଉ ସେଇଟା ଆଉ ଇଣ୍ଟରେଷ୍ଟ ନେଇନାହାନ୍ତି ବର୍ତ୍ତମାନ ଏଇନେ ପଶୁଛନ୍ତି ଯାହା ଜଗନ୍ନାଥଙ୍କ ଇଚ୍ଛା ସଠିକ୍ ଖବର ଦେବେ ଏବଂ କିଛି ନହେଲେ ଆମ ଭାଇଟା ତ ମିଛ କହିବେନି ତାଠୁ ଆମେ ଖବର ପାଇଯିବୁ ଲାଇଟ୍ ଗୋଟେ ଜ୍ୟୋତି ଦେଖା ହେଲା ପୁରା ଆପଣ କିଏ ଲାଇଟ୍ ଗୋଟେ ଜ୍ୟୋତି ଦେଖାଗଲା ଯାହାଦ୍ୱାରା କି ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲା